ହ୍ୟାଲୋ ସାଙ୍ଗମାନେ, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟିଭ୍ ଫ୍ରମ୍ ଓଡ଼ିଶା। ତ ସାଙ୍ଗମାନେ, ମୁଁ ଆଜି ତିଆରି କରିବାକୁ ଯାଉଛି ପାଳଙ୍ଗ ପନିର। ତ ସେଥିପାଇଁ ମୋତେ ପ୍ରିପାରେସନ୍ ଯାହା ଦରକାର ଥିଲା ମୁଁ ତାକୁ ଦେଖାଇ ଦେଇଛି, ଭଲସେ ଦେଖାଇନି। ଫାଷ୍ଟ ତେଲ ପକାଇଲି, ସେଥିପାଇଁ ପନିର, ପାଳଙ୍ଗ ପନିର ତ ପନିର ପାଳଙ୍ଗ ନିହାତି ଦରକାର। ସେଥିପାଇଁ ଦେଖନ୍ତୁ, ଫାଷ୍ଟ ତେଲ ପକାଇଲି, ତେଲ ଗରମ ହୋଇଗଲା ପରେ ସେଥିରେ ଜିରା ଫୁଟେଇଲି। ଦେନ୍ ତମେ ଏଥିରେ ଯଦି ଆଡ଼୍ କରିପାରିବ ଗୋଟା ମସଲା, ଯେମିତିକି ଅଳିଚ ଆଉ ଡାଲଚିନି, ସେଠି ଗୋଲମରିଚ ଦୁଇଟା ଆଡ଼୍ କରିପାରିବ, ଶୁଖିଲା ଲଙ୍କା। ଦେନ୍ ମୁଁ ଏଥିରେ ପିଆଜ ପକାଉଛି, କିଛି ଆଡ଼୍ କରିନି ଗୋଟା ମସଲା ମାଖିଲା ବେଳେ। ପିଆଜକୁ ଭଲ ଭାବରେ ଭାଜିବା, ସେ ଯେତେବେଳେ ବ୍ରାଉନ୍ କଲର୍ ହୋଇଯିବ ପିଆଜଟା ଆମର, ପୁରା ତା'ର କଞ୍ଚା ଅଂଶ କରିବ, ବ୍ରାଉନ୍ କଲର୍ ହେଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟରେ ମୁଁ ଜିରା ବି ବାଟିଛି, ଜିରା ବି ତା'ଦେହରେ ଅଛି, ଇନକ୍ଲୁଡ଼୍ ଅଛି, ସେଇଟାକୁ ପକାଇକି ଆମେ ଇଏ କରିବା, ଘାଣ୍ଟିବା। ତା'ପରେ ଯେଉଁ ପାଣି ଟିକେ ଥିଲା ସେଟା ଅଦା ରସୁଣ ପେଷ୍ଟ ଆମର ପୁରା ତା ଟିକେ ପିଆଜରେ ମିଶିକି ମିଶିଗଲେ ତା'ପରେ ପାଣି ଟିକେ ଆରମ୍ଭ କରିକି ହୋଇଗଲା ପରେ ତା'ପରେ ଗ୍ୟାସ୍ ଚୁଲି ଜାଗାରେ ଯେଉଁ ରୋଷେଇ ନା, ଚୁଲି ରୋଷେଇଟା ବଢ଼ିଆ ଲାଗିବ। ଆପଣ ସେଇଟା ଘର କଲର୍ ଗୁଡ଼ା ପଡ଼ିଛି, ଆମର କଲର୍ ହେଉଥିଲା ଘରେ, କଲର୍ ପଡ଼ିଛି ସେଇଟା ଆଡ଼୍ କରୁଛି। ଟମାଟୋ ବି ସେମିତି ଏଣେ ପନିର ମସଲା ପରେ ପକାଇବା, ଲୁଣ ଦୁଇଟି ଦରକାର। ଆପଣଙ୍କ ପନିର କ୍ୱାଣ୍ଟିଟି ସବୁ ଦେଖିକି କ୍ୱାଣ୍ଟିଟି ହେଉଛି, ଲୁଣ ପକାଇବି। ଦେନ୍ ଲଙ୍କା ନାଇଁ, ହଳଦୀ ଟିକେ ବିନା ହଳଦୀରେ ଆମେ ଖାଇବା ହେବନି, ହଳଦୀ ଟିକେ ପକାଇବି, ଗରମ ମସଲା ଟିକେ ଆଗ ପକାଇ ପାରିବେ ଆପଣ ଗରମ ମସଲା, ପଛରେ ବି ରୋଷେଇ ସରିଲା ପରେ ବି ଆପଣ ଗରମ ମସଲା ଆଡ଼୍ କରିପାରିବେ, ଆଉ କିଛି ଆଡ଼୍ କରାହେବନି। ମସଲା ଟିକେ ହୋଇଗଲେ ପାଣି ଦେଇକି ମସଲା ଟିକେ କଷିବା, ଭଲସେ କଷା, ଯେମିତି ମସଲା ପ୍ରିପାରେସନ୍ ମସଲା ଭଲସେ କଷା ହୁଏ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମସଲା ହୋଇଆସିଲାଣି, ତାକୁ ଏତେ କମ୍ କରାଯିବ ନା। ମେନ୍ ଆଇଟମ୍, ମେନ୍ କୋର୍ସ ବୋଲେ ପାଳଙ୍ଗ ପନିର। ପାଳଙ୍ଗ ପନିରରେ ପାଳଙ୍ଗକୁ ସେଥିରେ କ'ଣ, ଆଗକୁ ଟିକେ ସିଝେଇକି ତାକୁ ବଟା ହୋଇଯାଇଛି, ବଟା ହୋଇକି ରଖାହେଇଛି, ତାକୁ ଏଠି ଆଡ଼୍ କରାହେଲା ହେଲା। ପାଣି ଟିକେ ଦେଇଦେଲେ ସେଥିରେ ସେ ମସଲାରେ ପାଳଙ୍ଗ ଶାଗଟା ଯେଉଁ ବଟା ହୋଇଯାଇଛି ସେ ଭଲସେ ମିଶିଯିବ। ତା'ପରେ ଏଥିରେ ପନିର ଆମେ ତାକୁ ଯେମିତି ଆଣିଥିବା ଦୋକାନରୁ ସେମିତି ଏକା ଫାଷ୍ଟ ଖଣ୍ଡ ଖଣ୍ଡ କରି କାଟି ଦେଇଥିବା, ତାକୁ ପକାଇବେ ନା, ତାକୁ ଛଣା ହେବ ନା ଫ୍ରାଏ ହେବ, କିଛି ବି ହେବନି, ସେମିତି ଗୋଟା ପଡ଼ିଛି। ପନିର ପକାଇ ସାରିଲା ପରେ ବାସ୍ ଆଉ ଦୁଇ ତିନି ମିନିଟ୍ ଟିକେ ଜାଳିଦେବ, ବସେଇଦେବ, ଦେନ୍ ଆମର ପାଳଙ୍ଗ ପନିର ରେଡ଼ି। ତା'ପରେ ଆକୁ ରୁଟି ସାଙ୍ଗରେ ଖାଇପାରିବା, ଗରମ ଭାତ ସାଙ୍ଗରେ ବି ଖାଇପାରିବା। ଥ୍ୟାଙ୍କ ୟୁ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଥ୍ୟାଙ୍କ ୟୁ, ପ୍ଲିଜ୍ ମୋତେ ଲାଇକ୍ ଚ୍ୟାନେଲ୍ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଟାଇମ୍